କ'ଣ ଆପଣ ସଜନା ଛୁଇଁ ଖାଉଛନ୍ତି କି ଛଅ ରୋଗରୁ ମୁକ୍ତି ପାଇପାରିବେ? ତେବେ କେଉଁ କେଉଁ ଛଅ ରୋଗ ଏବଂ କେମିତି ଖାଇବେ ଏବଂ ଏଥିରେ କ'ଣ ଭିଟାମିନ୍ ଅଛି? ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିନେବା। ତେବେ ନମସ୍କାର, ମୁଁ ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି ଆରୋଗ୍ୟ ଓଡ଼ିଆ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଏହି ସମ୍ବନ୍ଧରେ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସଜନା ଛୁଇଁକୁ ନେଇ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଦକ୍ଷିଣ ଭାରତରେ ଏହାର ଲୋକପ୍ରିୟତା ସର୍ବାଧିକ। ଖାଦ୍ୟ ବିଶେଷଜ୍ଞ ମତରେ ନିୟମିତ ତରକାରୀରେ ଏହାକୁ ଉପଯୋଗ ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ। ସଜନା ଛୁଇଁରେ କ'ଣ କ'ଣ ଭିଟାମିନ୍ ଥାଏ, ଆପଣ ଜାଣିଛନ୍ତି? କମେଣ୍ଟ କରି ଜଣାନ୍ତୁ। ତେବେ ଯଦି କମେଣ୍ଟ କରିସାରିଛନ୍ତି, ତେବେ ଚାଲନ୍ତୁ ଆମେ କହିଦେଉଛୁ ଯେ କ'ଣ କ'ଣ ଭିଟାମିନ୍ ଥାଏ। ସଜନା ଛୁଇଁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏହା ଛଡ଼ା ଏଥିରେ ବିଟା କାରୋଟିନ୍, ପ୍ରୋଟିନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏବଂ ଫାଇବର ଭରପୁର ମାତ୍ରାରେ ଥାଏ। ସଜନା ଛୁଇଁର ଫାଇଦା, ତେବେ ଚାଲନ୍ତୁ ଜାଣିନେବା ଯେ କ'ଣ କ'ଣ ଫାଇଦା ଥାଏ, କେଉଁ ରୋଗରୁ ଆମେ ମୁକ୍ତି ପାଇପାରିବା। ତେବେ ଥଣ୍ଡା ଓ କାଶ। ସଜନା ଛୁଇଁରେ ଭିଟାମିନ୍ ସି ଭରି ରହିଛି, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହାକୁ ନିଜର ଖାଦ୍ୟ ତାଲିକାରେ ସାମିଲ କଲେ ଥଣ୍ଡା ସର୍ଦ୍ଦିରୁ ରକ୍ଷା ପାଇବା ବା ମିଳିଥାଏ ରକ୍ଷା। ତେବେ କାଶ ହେଉଥିଲେ, ଗଳା ବସିଯାଇଥିଲେ ଓ ଛାତିରେ କଫ ଜମିଥିଲେ ସଜନା ଛୁଇଁ ଖୁବ୍ ଫଳପ୍ରଦ ହୋଇଥାଏ। ତେବେ ଆଉ ଗୋଟେ ସବୁଠୁ ବଡ଼ ରୋଗ ଯାହାକି ରହିଛି ଡାଇବେଟିସ୍ ନିୟନ୍ତ୍ରଣ। ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ଖୁବ୍ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଥିବାରୁ ଅନେକ ରୋଗର ସଂକ୍ରମଣରୁ ଶରୀରକୁ ରକ୍ଷା କରିଥାଏ। ତେବେ ଆଉ ଗୋଟେ ବଡ଼ ରୋଗ ହେଉଛି ଆଣ୍ଠୁଗଣ୍ଠି ଦରଜ। ତେବେ ସାଧାରଣତଃ ସମସ୍ତଙ୍କ ଠାରେ ଆଣ୍ଠୁଗଣ୍ଠି ଦରଜ ଦେଖାଯାଇଥାଏ। ପରୀକ୍ଷାରୁ ଜଣାଯାଇଛି ଯେ ସଜନା ଛୁଇଁରେ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ରହିଛି। ତେଣୁ ବୟସ୍କ ଲୋକ ପ୍ରତ୍ୟହ ସଜନା ଛୁଇଁ ଖାଇଲେ ଆଣ୍ଠୁଗଣ୍ଠି ଦରଜ ଭଲ ହେବା ସହ ଅଣ୍ଟା ବ୍ୟଥା ଦୂର ହୋଇଥାଏ। ତେବେ ଆଉ ଗୋଟେ ହେଉଛି ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଉତ୍ତମ ପରିବା ଅଟେ। ନିୟମିତ ଖାଦ୍ୟ ତାଲିକାରେ ସଜନା ଛୁଇଁକୁ ସାମିଲ କରିବା ଦ୍ୱାରା ଶରୀରକୁ ଶକ୍ତି ମିଳିବା ସହ ପ୍ରସବ ପୀଡ଼ା କମ୍ ହୋଇଥାଏ। ତ୍ୱଚା ଓ କେଶ ପାଇଁ ଭଲ। ସଜନା ଛୁଇଁରେ vitamin B, vitamin A, folic acid ଭଳି ପୋଷକ ତତ୍ତ୍ୱ ଭରି ରହିଛି, ଯାହାକି ତ୍ୱଚା ଏବଂ କେଶ ପାଇଁ ଭଲ। ତେବେ ଆପଣମାନେ ଯଦି ୟୁଜ୍ କରୁନାହାନ୍ତି ସଜନା ଛୁଇଁ ଖାଇବାରେ, ତେବେ ନିଶ୍ଚିତ ଭାବରେ ଖାଇବାରେ ଏକ ଆଡ଼୍ କରନ୍ତୁ। ଏବଂ ଆଉ ଗୋଟିଏ ରହିଛି, ହାଡ଼ ମଜବୁତ କରିଥାଏ। ସଜନା ଛୁଇଁରେ ପ୍ରଚୁର ପରିମାଣର କ୍ୟାଲସିୟମ୍ ଥାଏ, ଯାହାକି ହାଡ଼ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତେବେ ଆପଣମାନେ ଏ ଭିତରୁ କେଉଁଟା ଜାଣିଥିଲେ ସଜନା ଛୁଇଁ ଖାଇବାର ଫାଇଦା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆପଣ ଖାଉଛନ୍ତି କି ସଜନା ଛୁଇଁ ନା ଖାଉନାହାନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର।